ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ଏଇଟା କାମ ଚାଲିଛି, ବର୍ଷା ବି ହେଉଛି, କାମ ଚାଲିଛି। ଆଉ ତ ଅଳ୍ପ ଦିନ ପରେ ଆମର ସବୁ କାମ ଫାମ ବନ୍ଦ ହେଇଯିବ ତ ଓଡ଼ିଶା ପଳେଇବୁ। ଓଡ଼ିଶା ଦାଦନ ମୁକ୍ତ ହେଇଯିବ। ବିଜେପି ସରକାର ତ କହିଥିଲା, ଓଡ଼ିଶାକୁ ଆସିଗଲେ ଦାଦନ ମୁକ୍ତ ହେଇଯିବ ଓଡ଼ିଶା। ଓଡ଼ିଶା ଆମେ ସବୁ ପଳେଇବୁ। ଏଇସବୁ ଲାଷ୍ଟ କାମ ଆମର। ଆଉ ଅଳ୍ପ ଦିନ ଭିତରେ କାମ ସବୁ ସରିଗଲେ ମାସେ 15 ଦିନ ଭିତରେ ସବୁ ପଳେଇବୁ। ଆଉ ନାଇଁ, ଓଡ଼ିଶାରେ ରହିବୁ ତ ଗାଁ, ସବୁ ଗାଁରେ ତ ଗୋଟା ରହିବ, ସବୁ ଗାଁ ଜାଗାରେ ରହିବ, କମ୍ପାନୀ ରହିବ। ଗାଁକୁ ପଞ୍ଚାୟତ ନୁହେଁ, ସବୁ ଗାଁରେ ଗୋଟେ ଗୋଟେ କମ୍ପାନୀ ରହିବ। ସେଇଠି ଯାଇକି କାମ କରିବୁ। ଆଉ ଆମର ଲାଷ୍ଟ ବାଙ୍ଗଲୋରରେ କାମ। ଆଉ ବହୁତ କଷ୍ଟ ଏଇଠି ଦାଦନ ଖଟିବାକୁ ପଡ଼ୁଛି, ବହୁତ ବାଧୁଛି, ବହୁତ କଷ୍ଟ ବି ଲାଗୁଛି। ଉପରେ ଚଢ଼ି କାମ କରିବା ବହୁତ ଅସୁବିଧା। ଯାହା ହଉ, ବହୁତ ଦିନର ସ୍ୱପ୍ନଟା ଆମର ସାକାର ହେବା ପାଇଁ ଯାଉଛି। ବିଜେପି ଆସିଯାଇଛି, ଓଡ଼ିଶାରେ ଏଥର କମ୍ପାନୀ ହେଇଯିବ। ଆମେ ସବୁ ଓଡ଼ିଶାରେ ରହିଯିବୁ, ଆଉ ଚିନ୍ତା ନାହିଁ। ଦେଖାଯାଉ, ବିଜେପି ତ କହିଦେଇଛନ୍ତି, ମୋତେ କାହିଁ ଲାଗୁନି କରିବ ବୋଲି। କରିଲେ ତ ବହୁତ ଖୁସି ହେବୁ ଆମେ। ଓଡ଼ିଆ ଲୋକ ସମସ୍ତେ ଖୁସି ହେବେ। ମୁଁ ନୁହେଁ, ଆମ ଭଳିଆ ଯେତେକ ଓଡ଼ିଶା ଭାଇମାନେ ଯେଉଁଠି ଖଟୁଛନ୍ତି, ଦାଦନ ଖଟୁଛନ୍ତି, ଭଉଣୀମାନେ, ସମସ୍ତେ ପଳେଇବ ଓଡ଼ିଶା। ଓଡ଼ିଶାରେ କାମ ହେବ, କମ୍ପାନୀ ତ ଖୋଲିବ। ସମୟ କେତେବେଳେ କାଉଟ ନେଉଛି ଦେଖାଯାଉ।